ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଇଥିଲା ଚୁଇଁର ଡାକରେ ଘରୁ ଯିବି ଭାରି ବୋଲିକି ମମି ଗେଲ କରୁଥିଲେ ଗାଲରେ। ଆସିକି ଦେଖେ ତ ହୋମ ସରିଗଲାଣି ବାହାରେ, ଆଉ ଚୁଇଁର ଏକା ଯେ ଯିବି ବୋଲିକି ଅଫିସ ଦିଦି ସାଥିରେ। ସଂକ୍ରାନ୍ତି ପାଇଁକି ପୂଜା ହେଇଥିଲା। ଗାଡ଼ି ଦାଦା ନେଇକି ଯାଇଥିଲେ ଚାରା ଗୁଡ଼ିକ ପାଣି ଦେବା ପାଇଁକି। ବାଏ କରିକି ସମସ୍ତଙ୍କୁ ବାହାରିଲି ମୋ ମୋ କର୍ମକ୍ଷେତ୍ରକୁ। ସୋମବାର ବୋଲିକି କାମ ଥିଲା ଗୁଡ଼େ, ସେଥିପାଇଁକି ଫ୍ରି ମିଳିଥିଲା ଲଞ୍ଚ କରିଲା ବେଳେ। ସାତ୍ତ୍ୱିକ ଭୋଜନ ଥିଲା ମୋର। ସବୁ ଦେଇଥିଲେ ଖୁଡ଼ି ମନ ପସନ୍ଦର। ଏ ଛୁଆକୁ ଖାଇବା ରୁଚି ନଥିଲା ଜମା, ଖାଇବାକୁ ଭଲ ପାଏନି ଯେହେତୁ ପରିବା। ଧୋକେବାଜ ସାଙ୍ଗକୁ ଦେଖ, ମୋର ଲେଟ୍ ହେଇଗଲି ବୋଲିକି ୟାଙ୍କ ଖାଇବା ସବୁ ଶେଷ। ସେଇ ରାଗରେ ମୁଁ ଟୋପିଟା କାଢ଼ି ଆଣିକି ପିନ୍ଧିକି ଦେଖୁଥିଲି, ଲାଗୁଛି ସତେ ଯେମିତି ଗୁଣ୍ଡି। ଗୁଣ୍ଡି ତ ହେଇପାରିବେନି, ହାଲିଆ ଲାଗୁଛି ବୋଲି ଏନର୍ଜି ପାଇଁକି ଟିକେ ଜୁସ୍ଟା ପିଇଥିଲି। ରାତି ହେଇଗଲା କାମଟା ସରିଲା ବେଳକୁ। ୟାଙ୍କୁ କେଉଁଠି ଏନର୍ଜି ଆସୁଛି କେଜାଣି ଘରକୁ ନ ଯାଇ ଖେଳିବାକୁ। ଯାହା ହଉ, ଆସିଲା ବେଳକୁ ମୋ ପାଇଁ ଖାଇବାଟା ପୁରା ରେଡ଼ି। କିଛି ନ ଭାବିକି ଆଉ ଖାଇ ବସିଗଲି ଚକାଟା ମାଡ଼ିକି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଛୋଟ କମେଣ୍ଟ, ସବସ୍କ୍ରାଇବଟା କରିଦେବ।